ସରକାରୀ ନିର୍ଦ୍ଦେଶକୁ ଅବମାନନା ଓ କାର୍ଯ୍ୟରେ ଅବହେଳା ହେଲେ କାହାରିକୁ ଛାଡ଼ିବୁ ନାହିଁ। ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବା ସହ କେଉଁ କାରଣ ପାଇଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ସେହି ହିତାଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଗଞ୍ଜାମ ଜିଲ୍ଲାପାଳ ଡକ୍ଟର ବିଜୟ ଅମୃତ କୁଲାଙ୍ଗେ। ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ବେଲଗୁଣ୍ଠା ବ୍ଲକସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମୀକ୍ଷା ବୈଠକରେ ଯୋଗଦେଇ ବ୍ଲକ ପ୍ରଶାସନକୁ ଓ ବିଭିନ୍ନ ସରକାରୀ ଅଫିସରଙ୍କୁ ଏହିପରି କଡ଼ା ନିର୍ଦ୍ଦେଶ ଦେଇଥିଲେ। ପ୍ରାୟ 1 ଘଣ୍ଟା ଧରି ଚାଲିଥିବା ସମୀକ୍ଷା ବୈଠକରେ କଳାପଙ୍କାଳ ଗ୍ରାମର ଝିଲି ସ୍ୱାଇଁ ନାମକ ଜଣେ ମହିଳା ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ଜିଓ ଟ୍ୟାଗ୍ ହେଉନଥିବାରୁ ପଞ୍ଚାୟତ ଗ୍ରାମସେବକ ଓ ଗ୍ରାମ ରୋଜଗାର ସେବକକୁ କୈଫତ ମାଗିଥିଲେ। 60 ବର୍ଷିଆ ବହୁ ବୃଦ୍ଧାବୃଦ୍ଧି ବିଭିନ୍ନ ଯୋଜନାରେ ଭର୍ତ୍ତା ପାଉଥିବା ବେଳେ 80 ବର୍ଷିଆମାନେ ପାଉନଥିବା ବିଭିନ୍ନ ହିତାଧିକାରୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏନେଇ SEOଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ବ୍ଲକର ବିଭିନ୍ନ ଗ୍ରାମରେ ଥିବା ଚାଳଘରର ତାଲିକା କରି ତୁରନ୍ତ ଜିଓ ଟ୍ୟାଗ୍ କରିବା ପାଇଁ BDOଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବହୁ ହିତାଧିକାରୀ ଜିଲ୍ଲାପାଳଙ୍କୁ ନିଜ ନିଜର ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।